ହାଏ ସାଙ୍ଗମାନେ, welcome back to my channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ବହୁତ ଦିନ ପରେ ମୁଁ ମୋର ଲଙ୍ଗ୍ ଭିଡ଼ିଓଟେ ବନେଇଲି, ଯେଉଁଟାକି ମୁଁ ଯାଇଥିଲି ପୁରୀ ରଥଯାତ୍ରାକୁ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ। ଦର୍ଶନ ତ ବହୁତ ଭଲରେ ହେଇଗଲା ମୋ ଭାଗ୍ୟବଶତଃ। ଆପଣ ଭାବିପାରିବେନି, ମେଡ଼ିକାଲ ଛକଠୁ ଲାଇନ୍ ଲାଗିଥିଲା ଗୁଣ୍ଡିଚା ମନ୍ଦିର ପାଇଁ। କଷ୍ଟେ ମଷ୍ଟେ ଦର୍ଶନ ସାରିଦେଲି। ତାପରେ ମେଳା ବୁଲିବାକୁ ଆସିଲି। ମେଳା ଭିତରେ ଯେହେତୁ ଟିକେ ବର୍ଷା ହେଇଯାଇଥିଲା, ସେତେବେଳେ ଟିକେ ଫାଙ୍କା ଥିଲା, ତ ମେଳାରେ ଟିକେ ବୁଲି ଆସିଲି। ଯେହେତୁ ଏକା ଯାଇଥିଲି, ମେଳାରେ ଏତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲା। ବାକି ଓଦା ଯୋଗୁଁ ଲୋକମାନେ ବି ହଇରାଣ, ଯେଉଁମାନେ ଦୋକାନ ଦେଇଥିଲେ ସେମାନେ ବି ହଇରାଣ। ଫିର୍ ବି ଟିକେ କୁନି କୁନି ଜିନିଷ କିଣିଦେଲି। ତାପରେ ଶ୍ରୀମନ୍ଦିର ଆଡ଼ିକୁ ଗଲି ଦେଖିବା ପାଇଁ କେମିତି ସେପଟେ ଦୃଶ୍ୟ, ଯେହେତୁ ଶ୍ରୀଜୀଉ ଆସିକି ଏପଟେ, ସେପଟେ ଲୋକ ଅଛନ୍ତି କି ନାହିଁ। ବିଶ୍ୱାସ କରିବେନି, ବାଟ ସାରା କି ଗହଳି! ବହୁତ ହି ଜାଗା ଜାଗା କୁନି କୁନି ରଥ ଏବଂ ବହୁତ ସାରା ଭଜନ ସମାରୋହ ମଧ୍ୟ ହେଉଥିଲା। ଏଇଟା ହିଁ ଥିଲା କିଛି ପୁରୀର ଦୃଶ୍ୟ। ଏଇଟା ଆପଣ ଦେଖୁଛନ୍ତି ପୁରୀ ଗଜପତି ମହାରାଜଙ୍କର ମହଲ, ଯୋଉଟା ଗ୍ରାଣ୍ଡ ସେଣ୍ଟର ପାଖେ ଅଛି। ଏଇଠି ଦେଖନ୍ତୁ, ଆମ ଶ୍ରୀମନ୍ଦିର ଆସିଗଲା। ତାର ଭବ୍ୟ ଅନୁଭବ ଦୃଶ୍ୟ ମାନେ ମୁଁ କହିଲେ ବି ସରିବନି କି ମୁଁ ଭାବନାରେ ସେଟା ପ୍ରକାଶ କରିପାରିବିନି। ଏଠି ପତିତ ପାବନକୁ ଟିକେ ଦର୍ଶନ କରିଦେଲି। ତାପରେ ମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲି ଆସିଲି। ତାପରେ ଏଠି ଯୋଉ ତାପରେ ମନ୍ଦିର ପାଖେ ହନୁମାନ ଦେବଙ୍କର ଆରତି ଦର୍ଶନ କଲି। ଯେହେତୁ ମୁଁ ସନ୍ଧ୍ୟା ବେଳେ ଯାଇଥିଲି, ବହୁତ ସୁନ୍ଦର ଦର୍ଶନ ହେଇଗଲା। ମନ୍ଦିର ଭିତରେ ବି ବୁଲି ଆସିଲି। ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।